ଆଜ୍ଞା, 3 ଦିନ ହେଲା ଭାରି ହଇରାଣ ହେଉଛୁ। ଉଠା ଦୋକାନୀ କ'ଣ ହେଉଛି କହୁଛନ୍ତି, ବଡ଼ ଦୋକାନ ଇଏ କରିବେନି ବୋଲି। କ'ଣ କରିବ, ଆମେ ପୁଣି ଚଳିବୁ କେମିତି? ହଁ, ଗରିବ ଲୋକମାନେ ବି ତାଙ୍କ ପେଟ ପାଇଁ ବି ସିଏ କରୁଛନ୍ତି ନା, ଆଉ ବଡ଼ ଦୋକାନ ହେଲେ ବି କରୁଛନ୍ତି, ଛୋଟ ଦୋକାନ ହେଲେ ବି ମଧ୍ୟ କରୁଛନ୍ତି। ଆଜ୍ଞା, କେମିତି କିଣିପାରିବୁନୁ? ବଡ଼ ଦୋକାନ ବି କିଣିପାରୁଛୁ, ଛୋଟ ଦୋକାନରୁ ବି ମଧ୍ୟ କିଣିପାରୁଛୁ। ହଁ, ଛୋଟ ଲୋକ ସିଏ ବି ବାହାରୁ ଆସୁଛନ୍ତି ତାଙ୍କ ପେଟ ପାଟଣ ପାଇଁ, ତେଣୁ କରିକି ସିଏ ବି 2 ପଇସା ପାଇଁ ଚାହୁଁଛନ୍ତି, ବଡ଼ ଦୋକାନ ଚାହୁଁଛନ୍ତି ବି ଛୋଟ ଦୋକାନ ବି ଚାହୁଁଛନ୍ତି। ମୋ ପାଇଁ ନା ସରକାର କିଛି କରୁଛନ୍ତି ନା ଆମ ପାଇଁ ଆସୋସିଏସନ କିଛି କରୁଛି। ଆମେ ସଦାବେଳେ ଆସୋସିଏସନ ବିରୋଧରେ, କେତେବେଳେ ହେଲେ ଆମେ ଆସୋସିଏସନ ବିରୋଧରେ ଯାଇନୁ। ସଦାବେଳେ ପୂଜା ପର୍ବଠୁ ଆରମ୍ଭ କରିକିରି କୌଣସି ପ୍ରକାର ଫଙ୍କସନ୍ ଯାହା ବି ହେଲା, ଆମେ ଆସୋସିଏସନକୁ ନେଇକିରି ମାର୍କେଟ ଆସୋସିଏସନକୁ ସପୋର୍ଟ କରୁଛୁ। ଯେତେବେଳେ ଚାହିଁଛି ନା, ଆମର ଦୋକାନ କରିବା 25-30 ବର୍ଷ ହେଇଗଲାଣି, କିନ୍ତୁ 6 ମାସ 30 ବର୍ଷ ହେଲାଣି ଆପଣ କରୁଛନ୍ତି ଟ୍ୟୁସନ, ଆପଣ 30 ବର୍ଷ ହେଲାଣି ଗୋଟେ କଲେଣି, ଆପଣଙ୍କ ପାଇଁ କ'ଣ କୌଣସି ଗୋଟେ ବ୍ୟବସ୍ଥା ହେଇପାରିବନି ସ୍ଥାୟୀ ଭାବରେ କି ସମ୍ମାନର ସହିତ ଆପଣ ଗୋଟେ ରୋଜଗାର? ହଁ, ନିଶ୍ଚୟ ହେଇପାରିବ, ଚେଷ୍ଟା କଲେ। ଆସୋସିଏସନ ଯଦି ଚାହିଁବ, BMC ଚାହିଁବ, ସରକାର ଚାହିଁଲେ ନିଶ୍ଚୟ କରିପାରିବେ, କିନ୍ତୁ ଜିନିଷଟା ହେଲା କେହି ହେଲେ ଏଥିରେ ସପୋର୍ଟ ନାହିଁ। ସେ ମୋ କଥା, BMC ପାଖରେ ଆମର ରେଜିଷ୍ଟ୍ରେସନ ଫାଇଲ୍ ହେଇକି ଅଛି ଲ୍ୟାଣ୍ଡ ସେକ୍ସନରେ, ଯଦି BMC ଚାହିଁବ ଆମକୁ ଏଇଠି ହଉ କି ଆଜି ଅନ୍ୟଥକୁ ଥଇଥାନ କରିପାରିବେ। ଯେତେବେଳେ ଲ୍ୟାଣ୍ଡ ସେକ୍ସନକୁ ଯାଉଛୁ, ଯେଉଁ ଜାଗାରେ ସବୁ ଦଉଛି ସେଠି ଲୋକ ଆସିବେ ତ, ବେପାର ହବ ତ? ସେଇ କଥା ତ ପାଇଁ ରହୁଛି ଟେନସନ। ଆମେ ସେଇଆ କହୁଛୁ, ଯଦି ଏଇଟା ମାର୍କେଟରେ ଯାଉଛି, ସାଇଟ୍ରେ ଆମେ ଛୋଟ ଛୋଟ କରି ବହୁଛୁ, ଏଠି ଦେଇଦେଲେ ଆମ ଅସୁବିଧା କ'ଣ ହବ? BMCର କିଛି ଅସୁବିଧା ହବନି ବି BMCର। ତାପରେ ଏମିତି ହେଇକି କଥାରେ ଅଟକିକି ରହିଛି, ଲ୍ୟାଣ୍ଡ ସେକ୍ସନ ଫାଇଲ୍ ପଡ଼ିଛି ଆଉ।